ବଞ୍ଚାଅ ବଞ୍ଚାଅ, କିଏ କୋଉଠି ଅଛ ଜଲ୍ଦି ଆସ। ଏ ଭାଇ ସତ ସତୁକା ବାଘ ଆସିଛି ରେ। ଏ ଭାଇ ମାନେ ଜଲ୍ଦି ଆସ। ଗୋଟିଏ ଗାଁରେ ରାଧୁଆ ନାମରେ ଜଣେ ଲୋକ ରହୁଥିଲା। ସେ ପ୍ରତିଦିନ ଗାଁ ପାଖ ଜଙ୍ଗଲକୁ ଗାଈ ଚରାଇବାକୁ ନେଉଥିଲା। ରାଧୁଆ ବହୁତ ଦୁଷ୍ଟ ଓ ମିଛୁଆ ଥିଲା। ଦିନେ ଜଙ୍ଗଲରେ ଗାଈ ଚରାଉଥିବା ସମୟରେ ଗାଁ ଲୋକଙ୍କୁ ହଇରାଣ କରିବା ପାଇଁ ତାକୁ ଗୋଟିଏ ଦୁଷ୍ଟାମୀ ବୁଦ୍ଧି ଜୁଟିଲା। ସେ ଜୋରରେ ଚିତ୍କାର କରି କହିବାକୁ ଲାଗିଲା, ଭାଇମାନେ କିଏ କୋଉଠି ଅଛ ଜଲ୍ଦି ଆସ, ମୋ ଗାଈକୁ ବାଘ ନେଇଗଲା। ତାହାର ଚିତ୍କାର ଶୁଣି ବିଲରେ କାମ କରୁଥିବା ଗାଁ ଲୋକ ଠେଙ୍ଗା ଓ ବାଡ଼ି ଧରି ତାକୁ ବଞ୍ଚାଇବାକୁ ଦୌଡ଼ି ଆସିଲେ। କିନ୍ତୁ ସେଠାରେ ପହଞ୍ଚି ସେମାନେ ଦେଖିଲେ ଯେ କୌଣସି ବାଘ ନାହିଁ। ରାଧୁଆ ଗଛ ଉପରେ ବସି ହସୁଛି। ରାଧୁଆ କହିଲା, ଆରେ ଭାଇ, ମୁଁ ତ ମଜାରେ କହୁଥିଲି, ବାଘ ଫାଘ କିଛି ନାହିଁ ମ। ଲୋକମାନେ ରାଧୁଆ ଉପରେ ବିରକ୍ତ ହୋଇ ଫେରିଗଲେ। କିଛି ଦିନ ପରେ ରାଧୁଆ ପୁଣି ଥରେ ସେହିପରି ମିଛରେ ଚିତ୍କାର କଲା। କିଏ କୋଉଠି ଅଛ ଜଲ୍ଦି ଆସ, ମୋ ଗାଈକୁ ବାଘ ଖାଇଗଲା, ଜଲ୍ଦି ଆସ। ଗାଁ ଲୋକେ ପୁଣି ଥରେ ଦୌଡ଼ି ଆସିଲେ। କିନ୍ତୁ ଏଥର ମଧ୍ୟ ରାଧୁଆ ପୁଣି ସେମାନଙ୍କୁ ମିଛ କହି ହସିଲା। ଭାଇ, ମୋ ମଜା କେମିତି ଲାଗିଲା? ଲୋକମାନେ ରାଗି ଯାଇ କହିଲେ, ଆରେ ଏ ରାଧୁଆଟା ପୁରା ଏକ ନମ୍ବର ମିଛୁଆ ହୋ। ତୋ ଯୋଗୁଁ ଆମେ କାମ ଧନ୍ଦା ଛାଡ଼ି ଦୌଡ଼ି ଆସିଲୁ, ତୋତେ ସବୁ ମଜା ଲାଗିଛି ନାଇଁ? ଲୋକମାନେ ରାଧୁଆ ଉପରେ ବିରକ୍ତ ହୋଇ ଫେରିଗଲେ। ଦିନେ ସତସତିକା ଗୋଟିଏ ବଡ଼ ବାଘ ଜଙ୍ଗଲରୁ ବାହାରି ଆସିଲା। ବାଘକୁ ଦେଖି ରାଧୁଆ ବହୁତ ଡରିଗଲା ଓ ଗଛ ଉପରକୁ ଚଢ଼ି ପ୍ରାଣପଣେ ଚିତ୍କାର କରିବାକୁ ଲାଗିଲା। ବଞ୍ଚାଅ ବଞ୍ଚାଅ, କିଏ କୋଉଠି ଅଛ ଜଲ୍ଦି ଆସ। ଏ ଭାଇ ସତ ସତୁକା ବାଘ ଆସିଛି ରେ। ଏ ଭାଇ ମାନେ ଜଲ୍ଦି ଆସ। କିନ୍ତୁ ଗାଁ ଲୋକେ ଏଥର ଭାବିଲେ, ଆରେ ଭାଇ, ୟାର ତ ଏଟା ଗୋଟେ ନିତିଦିନିଆ ଅଭ୍ୟାସ ହେଇଗଲାଣି ଆଉ। କ'ଣ ମିଳୁଛି କେଜାଣି ତାକୁ ଗାଁ ଲୋକଙ୍କୁ ହଇରାଣ କରି। ସମସ୍ତେ ନିଜ ନିଜ କାମ କରମ, ତା କଥାକୁ କେହି ଆଉ ଶୁଣୁନାହିଁ। ସେ ସେମିତି ମିଛଟାରେ ଚିଲଉଥିବ ଯେ ରାଧୁଆ ପୂର୍ବ ପରି ପୁଣି ମଜା କରୁଛି ଓ ମିଛ କହୁଛି। ତେଣୁ କେହି ବି ତାକୁ ସାହାଯ୍ୟ କରିବାକୁ ଗଲେ ନାହିଁ। ବାଘଟି ରାଧୁଆର ସବୁ ଗାଈ ଗୁଡ଼ିକୁ ମାରି ଖାଇଦେଲା। ସେଦିନ ରାଧୁଆ କାନ୍ଦି କାନ୍ଦି ନିଜର ଭୁଲ ବୁଝିପାରିଲା ଏବଂ ପ୍ରତିଜ୍ଞା କଲା ଯେ ସେ ଆଉ କେବେ ହେଲେ ମିଛ କହିବ ନାହିଁ। ଏହି ଗଳ୍ପଟିରୁ ଶିଖିବାକୁ ପାଇଲେ ଯେ ବାରମ୍ବାର ମିଛ କହୁଥିବା ବ୍ୟକ୍ତି ସତ କହିଲେ ବି ତାକୁ କେହି ବିଶ୍ୱାସ କରିବେ ନାହିଁ। ତେଣୁ ସଦାସର୍ବଦା ସତ କହିବା ଉଚିତ।